नमस्कार आम कार्यक्रम भाग्य भविष्य लाइफ को स्वागत मुकुष्मिता और प्रतिदिन भाई आज एक समस्या को लेकिन बहुत समस्या को लेकिन एक विषय वस्तु को लेकिन आलोचना करवा और प्रतिदिन भाई आज भी आम सहित अच्छा ज्योतिर्वी डॉक्टर राजकिशोर पाणी तेज स्वागत जानवी आपको तेज जमीक आम आलोचना करवाह समस्या को लेकिन चलित सप्ताह आज शेष दिन आज आलोचना विषय वस्तु रही बहार समय अनेक समय देखा मिले बहार समय को लेकिन आम द्वंद्वे पड़ था कौटा सठिक समय कौटा उपयोगी नुहे से ତାକୁ ନେଇକି ଆମେ ଦ୍ୱନ୍ଦ୍ୱରେ ପଡ଼ିଥାଉ ଆଉ ସଠିକ୍ ସମୟ କେଉଁଟା ବି ଆମେ ଜାଣିପାରୁନୁ ତ ତାକୁ ନେଇକି ଆଲୋଚନା କରିବା ଆପଣ ଯାହା ବି ଆପଣଙ୍କ ଆଜିର ଟପିକ୍କୁ ନେଇକି ଯାହା ବି ପ୍ରଶ୍ନ ରହିଛି ଆପଣ ସେ ପ୍ରଶ୍ନ ରଖିପାରିବେ ଆମର ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବର ମଧ୍ୟ ଆପଣ କଲ୍ କରିପାରିବେ ଜୁମ୍ କଲ୍ ମାଧ୍ୟମରେ ବି ଆପଣ ଆମ ସହିତ ଯୋଡ଼ି ହୋଇପାରିବେ କମେଣ୍ଟ ବକ୍ସରେ ମଧ୍ୟ ଆପଣ ନିଜ ପ୍ରଶ୍ନ ରଖିପାରିବେ ତେବେ ଆଜିର ଆଲୋଚନା ଆରମ୍ଭ କରିବା ସେ ଯେମିତି କହିଲେ ବିବାହର ସମୟ ବହୁ ସମୟରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳେ କି ବିବାହର ସଠିକ୍ ସମୟ କେଉଁଟା ଆମେ ବିବାହ ସମୟ କେମିତି ଜାଣିବା ତ ବିବାହ ସମୟକୁ ନେଇକି ଜାତକରେ କେଉଁ ହାଉସ୍କୁ ଦେଖିବାକୁ ପଡ଼େ ଆଜ୍ଞା ଯେମିତିକି ଆମେ ବିବାହ ବିଷୟରେ ସପ୍ତାହରେ ବିଚାର କରୁଛନ୍ତି ବିବାହ ଗୋଟେ ଜୀବନରେ ଲାଇଫରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେମିତିକି ବିବାହ କରିବା ପୂର୍ବରୁ ଆପଣଙ୍କ ହରୋସ୍କୋପରେ ମାଙ୍ଗାଲିକ ଦୋଷ ଅଛି କି ନାହିଁ ଆପଣଙ୍କ ହରୋସ୍କୋପରେ ଲେଟ୍ ମ୍ୟାରେଜ୍ର ସିମ୍ପଟମ୍ସ ଅଛି କି ନାହିଁ ଆପଣଙ୍କ ହରୋସ୍କୋପରେ ବୃହସ୍ପତି ବିବାହ କାର ଗ୍ରହ ଶୁକ୍ର କେମିତି ପୋଜିସନ୍ ଅଛି ସବୁ ଆମେ ବିଚାର କଲେ ଦେଖିଲେ ତ ବର୍ତ୍ତମାନ ଫାଇନାଲି ଆମେ ବିବାହର ସମୟ କ'ଣ ରହିଛି ତାହା ଆମେ ଦେଖିବା ହରୋସ୍କୋପରେ ସେଭେନ୍ଥ ହାଉସ୍ ଯେମିତିକି ଆମେ ବିଚାର କରିଛନ୍ତି ସେଭେନ୍ଥ ହାଉସ୍ ମ୍ୟାରେଜ୍ ହାଉସ୍ ସେଭେନ୍ଥ ହାଉସ୍ର ଲର୍ଡ଼ର ପୋଜିସନ୍ ଆମେ ଦେଖିବା ଏହା ସହିତ ଶୁକ୍ରର ପୋଜିସନ୍ କେମିତି ଅଛି ଦେଖିବା ଲଗ୍ନର ପୋଜିସନ୍ କେମିତି ଅଛି ଦେଖିବା ତ ଏସବୁ ଜିନିଷ ଦେଖିଲା ପରେ ବିବାହ ପାଇଁ ବିଶେଷ କରି ଯେତେବେଳେ ସେଭେନ୍ଥ ହାଉସ୍ ଏବଂ ଲଗ୍ନ ଉପରେ ସେଭେନ୍ଥ ହାଉସ୍ ଲଗ୍ନ ଉପରେ ସେଭେନ୍ଥ ହାଉସ୍ର ଲର୍ଡ଼ ଉପରେ ଲଗ୍ନ ଲଗ୍ନେଶ ଉପରେ ଯେତେବେଳେ ବୃହସ୍ପତି ଶନିର ଡବଲ୍ ଟ୍ରାଞ୍ଜିଟ୍ ଚାଲେ ବୃହସ୍ପତି ଶନିର ଯେତେବେଳେ ଗୋଚରରେ ସେଭେନ୍ଥ ହାଉସ୍ର ଲର୍ଡ଼ ଉପରେ ଲଗ୍ନର ଲର୍ଡ଼ ଉପରେ ଡବଲ୍ ଟ୍ରାଞ୍ଜିଟ୍ ଆସେ ସେତେବେଳେ ମ୍ୟାରେଜ୍ ହେଇଥାଏ ଇଣ୍ଡିଭିଜୁଆଲ୍ଙ୍କର ଆଜ୍ଞା ବେଳେବେଳେ ଦ୍ୱନ୍ଦ୍ୱ ଆସେ କି ବିବାହର ସମୟ ଆମେ କେମିତି ନିର୍ଦ୍ଧାରଣ କରିବା ତାକୁ ନେଇକି ଜାତକରେ କ'ଣ ସବୁ ଗ୍ରହ କ'ଣ ସବୁ ଯୋଗ ରହିଛି ଆଜ୍ଞା ଆଜ୍ଞା ବିବାହର ମୁଖ୍ୟତଃ ବିଶେଷ କରି ଯେତେବେଳେ ବିବାହ ପାଇଁ ଦଶା ଠିକ୍ ଆସିନଥିବ ସେ ସମୟରେ ମ୍ୟାରେଜ୍ ପାଇଁ ଯେତେବେଳେ ଆପଣଙ୍କର ଏଇଟ୍ଥ ହାଉସ୍ର ଲର୍ଡ଼ର ସମୟ ଚାଲିଛି ଦଶା ଚାଲିଛି କିମ୍ବା ଟୁଏଲ୍ଥ ହାଉସ୍ର ଲର୍ଡ଼ର ସମୟ ଚାଲିଛି ନେଗେଟିଭ୍ ପ୍ଲାନେଟ୍ଙ୍କର ସମୟ ଚାଲିଛି ସେଥିପାଇଁ ମ୍ୟାରେଜ୍ରେ ଅସୁବିଧା ରହିଥାଏ ଯେଉଁଟାକି ଲେଟ୍ ମ୍ୟାରେଜ୍ ବି ହୋଇଥାଏ ଯେଉଁଥିପାଇଁ କି ମ୍ୟାରେଜ୍ ଆପଣଙ୍କୁ ବିଳମ୍ବ ହେଉଥିବାରୁ ଆପଣ କନଫ୍ୟୁଜ୍ ହୁଅନ୍ତି କେମିତି କ'ଣ ମ୍ୟାରେଜ୍ କରିବେ ସେଇ ଜିନିଷ ନିହାତି ଭାବରେ ଦେଖିବା ଦରକାର ଆଜ୍ଞା ଜଣେ କଲର୍ ଆମ ସହ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ ଆଲୋକ ବାବୁ ଆଜ୍ଞା ସ୍ୱାଗତ ଜଣେଇବେ ଆପଣଙ୍କ କାର୍ଯ୍ୟକ୍ରମକୁ କ'ଣ ରହିଛି ପ୍ରଶ୍ନ ରଖିବା ପ୍ରଶ୍ନ ସହିତ ଜନ୍ମ ତାରିଖ ଜନ୍ମ ସ୍ଥାନ ଜନ୍ମ ସମୟ ଡିଟେଲ୍ସରେ କହିବେ ମ୍ୟାଡ଼ାମ ନମସ୍କାର ଆଜ୍ଞା ଢେଙ୍କାନାଳରୁ ଆଲୋକ ବାବୁ କହୁଥିଲି ଡେଟ୍ ଅଫ୍ ବାର୍ଥ ହେଉଛି 21/12/1995 ଆଜ୍ଞା ସମୟ ଚାରିଟା ଏମ୍ ଆଜ୍ଞା ଜନ୍ମସ୍ଥାନ ଜନ୍ମସ୍ଥାନ ଢେଙ୍କାନାଳ ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଜବ୍ ବିଷୟରେ ଆଉ ହ୍ୟାଲୋ ହ୍ୟାଲୋ ଆଜ୍ଞା ଜବ୍ ଆଉ ବିବାହ ଆଜ୍ଞା ଆଜ୍ଞା ସାର୍ ଆଉ ଥରେ ଟାଇମ୍ଟା କନଫର୍ମ କରନ୍ତୁ ଚାରିଟା ସକାଳ ଆଚ୍ଛା ସକାଳ ହେଲେ କି ବାର ହଉ ସାର୍ ବୁଧବାର ଠିକ୍ ଅଛି ସାର୍ ହରୋସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ତୁଳା ଲଗ୍ନ ଲଗ୍ନାଧିପତି ଆପଣଙ୍କ ହରୋସ୍କୋପ୍ରେ ଫୋର୍ଥ ହାଉସ୍ରେ ପୋଜିସନ୍ ରଖୁଛି ଆପଣଙ୍କର ରାଶି ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶି ଲଗ୍ନାଧିପତି ଶୁକ୍ର ଫୋର୍ଥ ହାଉସ୍ରେ ପୋଜିସନ୍ ରହୁଛି ଯେଉଁଟାକି ବହୁତ ଭଲ ଯୋଗ ଫିଫ୍ଥ ହାଉସ୍ରେ ଶନିର ପ୍ରଭାବ ରହୁଛି ଫିଫ୍ଥ ହାଉସ୍ରେ ଶନିର ପ୍ରଭାବ ଯେତେବେଳେ ରହୁଛି ସେଭେନ୍ଥ ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ଦେଉଛି ସେଥିପାଇଁ ମ୍ୟାରେଜ୍ ଲାଇଫ୍ରେ ଟିକିଏ ଆପଣଙ୍କୁ ଅସୁବିଧା ରହିବ ଲେଟ୍ ମଧ୍ୟ ରହିବ କିନ୍ତୁ ଜବ୍ ପାଇଁ ଯଦି ଆମେ ଦେଖିବା ଟେନ୍ଥ ହାଉସ୍କୁ ଦେଖିବା ଟେନ୍ଥ ହାଉସ୍ର ଲର୍ଡ଼ ଚନ୍ଦ୍ର ଆପଣଙ୍କର ସେକେଣ୍ଡ ହାଉସ୍ରେ ବହୁତ ଭଲ କଣ୍ଡିସନ୍ରେ ଅଛି ଇଏ ଗୋଟେ ବହୁତ ଭଲ ଯୋଗ ଜବ୍ର କାରକ ଆପଣଙ୍କର ଶନି ବହୁତ ଭଲ ପୋଜିସନ୍ରେ ଅଛି ନବାଂଶରେ ଯଦି ଦେଖିବା ଶନି ଆପଣଙ୍କ ହରୋସ୍କୋପରେ ବହୁତ ଭଲ କଣ୍ଡିସନ୍ରେ ଅଛି ତ ବର୍ତ୍ତମାନ ଯାହା ସମୟ ଚାଲିଛି ଶୁକ୍ର ଦଶାରେ ଶୁକ୍ର ଅନ୍ତର୍ଦ୍ଦଶା ଚାଲିଛି ଏ ମଧ୍ୟ ବହୁତ ଭଲ ସମୟ କିନ୍ତୁ ଆଗକୁ ଯାହା ସମୟ ଆସିବ 2021 ମାର୍ଚ୍ଚ ପରେ ପରେ ଆପଣଙ୍କର ବହୁତ ଭଲ ଅଛି ଜବ୍ ଆପଣଙ୍କର ବହୁତ ଭଲ ରହିବ କ୍ୟାରିୟର୍ ଆପଣଙ୍କର ବହୁତ ଭଲ ଆସିବ ଆଜ୍ଞା ଗଞ୍ଜାମରୁ ଦୟାନିଧି ବାବୁ ଅଂଶ ଯୋଡ଼ି ହୋଇଛନ୍ତି ଆଜ୍ଞା ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ କ'ଣ ରହିଛି ପ୍ରଶ୍ନ ରଖିବେ ଆଉ ପ୍ରଶ୍ନ ସହିତ ଆପଣଙ୍କର ଜନ୍ମ ତାରିଖ ସ୍ଥାନ ଆଉ ସମୟ କ'ଣ ଥିଲା କହିବେ ନେମ୍ ଦୟାନିଧି ସାହୁ ଆଜ୍ଞା ଜନ୍ମ ତାରିଖ 26/6/1992 ସମୟ 9:30 ସକାଳ କି ସନ୍ଧ୍ୟା ସକାଳ ଆଜ୍ଞା
ସ୍ଥାନ ଆସ୍କା ବିବାହ ବିଷୟରେ ସାର୍ ଜାଣିବାକୁ ଚାହୁଁଥିଲି ଆଉ ମୋର କ୍ୟାରିୟର କିଛି ଗ୍ରୋଥ ହେଉନି ସେ ବିଷୟରେ କିଛି ଜାଣିବାକୁ ଚାହୁଁଥିଲି ଆଉ ତାର ପ୍ରତିକାର କ'ଣ କରିବୁ ଆଜ୍ଞା ଠିକ୍ ଅଛି ସାର୍ ଆପଣଙ୍କ ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ସିଂହ ଲଗ୍ନ ଲଗ୍ନାଧିପତି ସୂର୍ଯ୍ୟ ଇଲେଭେନ୍ଥ ହାଉସ୍ରେ ଶୁକ୍ର ସହିତ କଞ୍ଜେକ୍ଟ କରି ରହୁଛି କେତୁ ମଧ୍ୟ ତା ସହିତ ରହୁଛି ଆପଣଙ୍କ ହରସ୍କୋପ୍ରେ ଆପଣଙ୍କ ରାଶି ମେଷ ରାଶି ଭରଣୀ ନକ୍ଷତ୍ର ମେଷ ରାଶି 2/1 ତ ହରସ୍କୋପ୍ରେ ବର୍ତ୍ତମାନ ଯାହା ସମୟ ଚାଲିଛି ଚନ୍ଦ୍ରଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲିଛି ଯେଉଁଟାକି ବର୍ତ୍ତମାନ ବହୁତ ଭଲ ସମୟ ଆପଣଙ୍କର ଚାଲିଛି ତ ଆପଣଙ୍କର ବୃହସ୍ପତି ଆପଣଙ୍କ ହରସ୍କୋପ୍ରେ 5th ହାଉସ୍ର ଲଗ୍ନ ରହିଛି ବହୁତ ଭଲ ଯୋଗୁଁ ଭାଗ୍ୟକୁ ପୂର୍ଣ୍ଣ ଦୃଷ୍ଟି ଦେଉଛି ଆପଣ ବହୁତ ଭଲ ଇଣ୍ଡିଭିଜୁଆଲ୍ ହୋଇଥିବେ ବହୁତ ଆପଣଙ୍କ ଭିତରେ ପଜିଟିଭିଟି ରହୁଛି କିନ୍ତୁ ବର୍ତ୍ତମାନ ଯାହା ସମୟ ଚାଲିଛି ଆପଣଙ୍କର ଆଗକୁ ବହୁତ ଭଲ ଆସିବ 2021 ଜାନୁଆରୀରେ ଆପଣଙ୍କର କ୍ୟାରିୟର ଭଲ ରହିବ ତ ଆପଣଙ୍କର ଜବ୍ ପାଇଁ ଗୋଟେ ଜିନିଷ କରନ୍ତୁ ଆପଣଙ୍କର ଜବ୍ ହାଉସ୍ର ଲର୍ଡ଼ ଶୁକ୍ର ଆପଣଙ୍କର ଯେତେବେଳେ 11th ହାଉସ୍ରେ ରହୁଛି ସୂର୍ଯ୍ୟ ସହିତ କନେକ୍ଟ କରି ରହୁଛି ତ ଜବ୍ ହାଉସ୍ର ଲର୍ଡ଼କୁ ଆପଣ ଟିକେ ଷ୍ଟ୍ରଙ୍ଗ କରନ୍ତୁ ଆପଣ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସାପାୟର ଆପଣଙ୍କୁ 5.5 ପ୍ରତିର ପିନ୍ଧନ୍ତୁ ବହୁତ ଭଲ ରହିବ ଆପଣଙ୍କ ଫ୍ୟୁଚର କ୍ୟାରିୟର ମଧ୍ୟ ବହୁତ ଭଲ ଅଛି ଆପଣଙ୍କର ଆଜ୍ଞା ଆଉ ଜଣେ କଲର୍ ଅଛନ୍ତି ସତ୍ୟଜିତ ମହାପାତ୍ର ଚେନ୍ନାଇରୁ ଆଜ୍ଞା ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ପ୍ରଶ୍ନ ସହିତ ଆପଣଙ୍କର ଜନ୍ମ ତାରିଖ ସ୍ଥାନ ସମୟ ଡିଟେଲ୍ସରେ କହିବେ ନମସ୍କାର ସାର୍ ଆଜ୍ଞା କୁହନ୍ତୁ ମ୍ୟାଡମ୍ ମୁଁ ଜାଣିବାକୁ ଚାହୁଁଛି ଯେ ମୋର ଡେଟ୍ ଅଫ୍ ବାର୍ଥ ହେଉଛି 1995 ମସିହା ଡିସେମ୍ବର 11/10 ଦିନ 11/10 ଜଗତସିଂହପୁର ଡିଷ୍ଟ୍ରିକ୍ଟ ଦେଖିବା ଆପଣଙ୍କର ଲଗ୍ନ ମକର ଲଗ୍ନ ଲଗ୍ନାଧିପତି ଶନି 2nd ହାଉସ୍ରେ ଅଛି ଯେଉଁଟା ବହୁତ ଭଲ ଯୋଗ ଜବ୍ ପାଇଁ ପଚାରୁଛନ୍ତି 10th ହାଉସ୍କୁ ଦେଖିବା 10th ହାଉସ୍ର ଲର୍ଡ଼ ଶୁକ୍ର 12th ହାଉସ୍ରେ ମଙ୍ଗଳ ସହିତ କଞ୍ଜକ୍ଟ କରି ରହୁଛି ବର୍ତ୍ତମାନ ଆପଣଙ୍କର ସମୟ ଯାହା ଚାଲିଛି ଶୁକ୍ର ଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲିଛି ଯେଉଁଟାକି ଟିକିଏ ଆପଣ ଷ୍ଟ୍ରଗଲ୍ କରିବେ ଯେହେତୁ ଆପଣଙ୍କର ମୀନ ରାଶି ଉତ୍ତରାଭାଦ୍ରପଦ ମୀନ ରାଶି ତ ଆପଣଙ୍କ ହରସ୍କୋପ୍ରେ ବୃହସ୍ପତି ଆପଣଙ୍କ ହରସ୍କୋପ୍ରେ ଆପଣ 12th ହାଉସ୍ 3rd ହାଉସ୍ର ଲର୍ଡ଼ ଯେଉଁଟାକି ଟିକିଏ ଆପଣଙ୍କୁ ଲେଟ୍ ଡ୍ୟୁରେସନ୍ ରଖିବ କିନ୍ତୁ ଫ୍ୟୁଚର୍ ଆପଣଙ୍କର ବହୁତ ଭଲ ଅଛି 2021 ଜାନୁଆରୀ ପରେ ପରେ 8 ଜାନୁଆରୀ 2021 ପରେ ପରେ ଆପଣଙ୍କର ବହୁତ ଭଲ ଗ୍ରୋଥ ଆସିବ ଫ୍ୟୁଚର ମଧ୍ୟ ଆପଣଙ୍କର ବହୁତ ଭଲ ଅଛି ଗୋଟେ ଜିନିଷ କରନ୍ତୁ ଆପଣ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ଆପଣଙ୍କୁ ବ୍ଲୁ ସାଫେୟାର ପିନ୍ଧନ୍ତୁ ଯେଉଁଟାକି 6 କ୍ୟାରେଟ୍ର ବହୁତ ଭଲ ରହିବ ଫ୍ୟୁଚର ଆପଣଙ୍କ ପାଇଁ ଆଜ୍ଞା ଆଉ ଜଣେ କଲର୍ ଅଛନ୍ତି ସୁଶାନ୍ତ ଭୁବନେଶ୍ୱରରୁ ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖିବେ ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ଓ ସମୟ କ'ଣ ଥିଲା କହିବେ ଜନ୍ମ ତାରିଖ ହେଲା ଆଜ୍ଞା 1/2/1979 ବହୁତ ଦିନ ହେଲା ବହୁତ ସାଙ୍ଘାତିକ ଚାଲିଛି ବର୍ତ୍ତମାନ ତ ଆଗକୁ କଣ କେମିତି ବହୁତ ଜଟିଳ ମାନେ ଦେହ ପା ଖରାପ ହଉଛି ଆର୍ଥିକ ସଙ୍କଟ ସବୁ ପ୍ରକାର ରହୁଛି କଣ କେମିତି ଆଗକୁ ଭବିଷ୍ୟତ ଅଛି କେମିତି ସେ ଜାଣିବା ପାଇଁ ଠିକ୍ ଅଛି ସାର୍ ଆପଣଙ୍କ ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ମୀନ ରାଶି ମଧ୍ୟ ଆପଣଙ୍କର ଉତ୍ତରାଭାଦ୍ରପଦ ମୀନ ଆପଣଙ୍କର 26/12 ଆପଣଙ୍କ ହରସ୍କୋପ୍ରେ ଲଗ୍ନାଧିପତି ରାଶିଆଧିପତି ବୃହସ୍ପତି 5th ହାଉସ୍ରେ ବକ୍ରି ହେଇକି ଅଛି ଟିକେ ଲେଟ୍ ଡ୍ୟୁରେସନ୍ ସବୁବେଳେ ରଖୁଛି ବୃହସ୍ପତି 5th ହାଉସ୍ରେ ବକ୍ରି ହେଇକି ଭାଗ୍ୟସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ଦେଉଛି ବହୁତ ଭଲ ଇଣ୍ଡିଭିଜୁଆଲ୍ ଆପଣ କିନ୍ତୁ ବର୍ତ୍ତମାନ ଯାହା ସମୟ ଚାଲିଛି ଶୁକ୍ର ଦଶାରେ ବୃହସ୍ପତି ଅନ୍ତର୍ଦଶା ସେଥିପାଇଁ ଆପଣଙ୍କୁ ହେଲ୍ଥରେ ଟିକେ ଇସ୍ୟୁ ରହିବ ଆପଣଙ୍କର 6th ହାଉସ୍ରେ ଶନି ବକ୍ରି ହେଇକି ରାହୁ ସହିତ କଞ୍ଜକ୍ସନ୍ ନେଉଛି ଯେଉଁଥିପାଇଁ କି ଆପଣଙ୍କର ପେଟ ଗ୍ୟାସ୍ ଅଣ୍ଟା ପେନ୍ ମଧ୍ୟ ବହୁତ ଭଲ ବହୁତ ଅଧିକ ରହିବ ଥଣ୍ଡା ମଧ୍ୟ ଅଧିକ ରହୁଛି ବର୍ତ୍ତମାନ ଯାହା ସମୟ ଆସିବ ଆଗକୁ 2024 ମାର୍ଚ୍ଚ ପରେ ପରେ ଆପଣଙ୍କର କ୍ୟାରିୟର୍ରେ ବହୁତ ଭଲ ଆସିବ ଯେଉଁଟାକି ଲଙ୍ଗ୍ ଡ୍ୟୁରେସନ୍ ପାଇଁ ଅଛି ବହୁତ ଭଲ ଆସିବ ସେ ସମୟରେ ଗୋଟେ ଜିନିଷ ଆପଣ କରନ୍ତୁ ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଯେଉଁଟାକି 6 କ୍ୟାରେଟ୍ର ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ ବୁଧବାର ପିନ୍ଧନ୍ତୁ ପ୍ରତ୍ୟେକ ବୁଧବାର ଦିନ 27 ଦେବ ଗଣେଶଙ୍କ ଉପରେ ଆପଣଙ୍କର ନାମଗୋତ୍ରରେ ଚଢ଼ାନ୍ତୁ ବହୁତ ଭଲ ରହିବ ଆପଣଙ୍କ ଫ୍ୟୁଚର୍ ଆଜ୍ଞା ପିପିଲିରୁ ଆଉ ଜଣେ କଲର୍ ଆମ ସହିତ ଅଛନ୍ତି ବିପି କୃଷ୍ଣ ଆଜ୍ଞା ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ କ'ଣ ଆପଣଙ୍କ ପ୍ରଶ୍ନ ରହିଛି କହିବେ ଆଉ ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ଓ ସମୟ କ'ଣ ଥିଲା କହିବେ ମ୍ୟାଡମ୍ ମୁଁ ଆକ୍ଚୁଆଲି ମୁଁ ବିଜନେସ୍ କରୁଛି କିନ୍ତୁ ବିଜନେସ୍ରେ ଖାଲି ଲସ୍ ହେଉଛି ବିଜନେସ୍ ହେଉଛି ମୋ ଦିନ ଋଣରେ ବୁଡ଼ୁଛି ଆଜ୍ଞା ସେଇ ତାରିଖ ବିଷୟରେ ମୁଁ ଜାଣିବାକୁ ଚାହୁଁଛି ଆଜ୍ଞା କୁହନ୍ତୁ ଜନ୍ମ ତାରିଖ ସ୍ଥାନ ଓ ସମୟ 11/1988 ମୋ ଡେଟ୍ ଅଫ୍ ବାର୍ଥଟା ଆଜ୍ଞା ଆଉ ଥରେ କହିବେ
19/11/1988 ସମୟ ସମୟ ଦିନ ଦୁଇଟା ଓକେ ସ୍ଥାନ ସ୍ଥାନ ହଉଛି ଡେଲଙ୍ଗ ଓକେ ଠିକ୍ ଅଛି ସାର୍ ଆପଣ ହରସ୍କୋପ୍ ଦେଖିବେ ଆପଣ ବିଜନେସ୍ କରୁଛନ୍ତି ଠିକ୍ ଅଛି ଆପଣଙ୍କର ଲଗ୍ନ କୁମ୍ଭ ଲଗ୍ନ ଲଗ୍ନାଧିପତି ଆପଣଙ୍କର 11th ହାଉସ୍ରେ ଅଛି ବହୁତ ଭଲ ଯୋଗ ଆପଣଙ୍କର ପ୍ରତ୍ୟେକ ଡିଜା ଟିକେ ଲେଟ୍ରେ ଫୁଲଫିଲ୍ ହେବ କିନ୍ତୁ ବହୁତ ଭଲ ଅଛି ଆପଣଙ୍କ ହରସ୍କୋପ୍ରେ ଆପଣଙ୍କର ମୀନ ରାଶି ଉତ୍ତର ଭାଦ୍ରପଦ ମୀନ ଆପଣଙ୍କର ସେକେଣ୍ଡ ହାଉସ୍ରେ ଚନ୍ଦ୍ର ମାଙ୍ଗଲ୍ୟ ଯୋଗ ହେଉଛି ଯେଉଁଟାକି ଆପଣଙ୍କର ଧନ ଯୋଗ ଫିନାନ୍ସ ପାଇଁ ବହୁତ ଭଲ ଯୋଗ ହୋଇଥାଏ କିନ୍ତୁ ଆପଣଙ୍କ ହରସ୍କୋପ୍ରେ ସେକେଣ୍ଡ ହାଉସ୍ ଯେଉଁଟାକି ଫିନାନ୍ସ ହାଉସ୍ 11th ହାଉସ୍ ଯେଉଁଟାକି ଇନକମ୍ ହାଉସ୍ ଯେଉଁଟାକି ରିଟର୍ନ ଆପଣ କରିବେ ସେକେଣ୍ଡ ହାଉସ୍ରେ ସେକେଣ୍ଡ ହାଉସ୍ର ଲର୍ଡ ବୃହସ୍ପତି 4th ହାଉସ୍ରେ ବକ୍ରି ହେଇକି ଅଛି ଯେଉଁଥିପାଇଁକି ଆପଣ ଟିକିଏ ଷ୍ଟ୍ରଗଲ୍ କରୁଛନ୍ତି ଆପଣ ଯାହା ବି ଆପଣ କାମ କରୁଛନ୍ତି ସବୁଥିରେ ଟିକିଏ ଲେଟ୍ ଡ୍ୟୁରେସନ୍ ରହୁଛି ବର୍ତ୍ତମାନ ଯାହା ସମୟ ଚାଲିଛି ବୁଧ ଦଶାରେ ଶନି ଅନ୍ତର୍ଦଶା ଚାଲିଛି ଶନି ଆପଣଙ୍କ ଜାତକରେ ଆପଣଙ୍କର ହରସ୍କୋପ୍ରେ D9 ଚାର୍ଟରେ ମିଥୁନ ରାଶିରେ ଆପଣଙ୍କର ଅଛି ବହୁତ ଭଲ ଯୋଗ କିନ୍ତୁ ବର୍ତ୍ତମାନ ଯାହା ସମୟ ଚାଲିଛି ଟିକିଏ ଲେଟ୍ ରହିବ 2020 ନଭେମ୍ବର 2020 ପରେ ପରେ ଆପଣଙ୍କର ବହୁତ ଭଲ ଆସିବ କିନ୍ତୁ ଆପଣ ଦେଖି ଚାହିଁ ଟିକିଏ ଲୋନ୍ କରନ୍ତୁ କାହିଁକିନା ଚନ୍ଦ୍ର ମାଙ୍ଗଲ୍ୟ ଯୋଗ ହେଉଛି ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି ଯେଉଁଥିପାଇଁ କି ନେଗେଟିଭ୍ ଡିସିସନ୍ ଆପଣ ଟିକିଏ ଦେଖିକି ନିଅନ୍ତୁ ଯେଉଁଥିପାଇଁ ଆପଣ ଟିକିଏ ଅସୁବିଧା ହେଉଛି ଆପଣଙ୍କ ହରସ୍କୋପ୍ରେ ଗୋଟେ ଜିନିଷ ଆପଣ କରନ୍ତୁ ପ୍ରତ୍ୟେକ ଦିନ ଶନିଙ୍କ ବୀଜମନ୍ତ୍ର ଜପ କରନ୍ତୁ ଓଂ ଖାଂ ଖିଂ ଖଂଶ ଶନିଶ୍ଚରାୟ ନମ ଟିକିଏ ଆପଣ ରେଡ୍ କଲର୍କୁ ଏଭଏଡ୍ କରନ୍ତୁ ଫ୍ୟୁଚର୍ ଭଲ ଅଛି ଆପଣଙ୍କୁ ଓକେ ଆଉ ଜଣେ କଲର୍ ଅଛନ୍ତି ସୌମ୍ୟ ରଞ୍ଜନ ସ୍ୱାଗତ ଜଣେଇବି ଆଜ୍ଞା ଆପଣଙ୍କୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କ ରଖିବେ ଆଉ ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ଆଉ ସମୟ କ'ଣ ଥିଲା କହିବେ ଆଜ୍ଞା ସାର୍ ନମସ୍କାର ମୋର ଜନ୍ମ ତାରିଖ ହେଉଛି 23/7/1987 ଓକେ 23/7/1987 ଦିନ 2:02 ଜନ୍ମ ଆଜ୍ଞା ଯାଜପୁରରେ ଜନ୍ମ ଓକେ କଣ ଜାଣିବାକୁ ଚାହୁଁଛନ୍ତି ବର୍ତ୍ତମାନ ବର୍ତ୍ତମାନ ମୋର ସମୟ ଆଉ ସ୍ଥିତି ଟିକେ ଜାଣିବାକୁ ଚାହୁଁଛି କ'ଣ କେମିତି ରହିବ ଠିକ୍ ଅଛି ଆଜ୍ଞା ଆପଣଙ୍କ ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ତୁଳା ଲଗ୍ନ ଲଗ୍ନାଧିପତି ଆପଣଙ୍କର ଶୁକ୍ର ବୁଧ କଞ୍ଜକ୍ସନ୍ ରଖୁଛି ଶୁକ୍ର ବୁଧ ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି ଭାଗ୍ୟସ୍ଥାନରେ ଆପଣଙ୍କ ହରସ୍କୋପ୍ରେ 7th ହାଉସ୍ରେ ବୃହସ୍ପତି ଲଗ୍ନକୁ ପୂର୍ଣ୍ଣ ଦୃଷ୍ଟି ଦେଉଛି ଯେଉଁଥିପାଇଁ କି ଆପଣ ବହୁତ ଭଲ ଇଣ୍ଡିଭିଜୁଆଲ୍ ହୋଇଥିବେ ଆପଣ ହରସ୍କୋପ୍ରେ ଯାହା ସମୟ ଚାଲିଛି ଶନି ଦଶାରେ ଶନି ଅନ୍ତର୍ଦଶାରେ ମଙ୍ଗଳ ବର୍ତ୍ତମାନ ଚାଲିଛି ଆପଣଙ୍କର ଶନି ଦଶାରେ ବୁଧ ଅନ୍ତର୍ଦଶା 23 ଜୁନ୍ 2021 ପରେ ଆସୁଛି ବୁଧ ଆପଣଙ୍କର ଭାଗ୍ୟାଧିପତି ରାଶିଆଧିପତି ଆପଣଙ୍କର ସେ ସମୟ ଆପଣଙ୍କର ବହୁତ ଭଲ ରହିବ ଫ୍ୟୁଚର୍ ମଧ୍ୟ ବହୁତ ଭଲ ଅଛି ଆପଣଙ୍କର ଆଜ୍ଞା ଆଉ ଜଣେ କଲର୍ ଅଛନ୍ତି ତାଳଚେରରୁ ଅମିତ ଆଜ୍ଞା ସ୍ୱାଗତ ଜଣେଇବେ ଆପଣଙ୍କୁ କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ତା ସହିତ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ଆଉ ସମୟ କ'ଣ ଥିଲା କହିବେ ସାର୍ ନମସ୍କାର ଆଜ୍ଞା ହ୍ୟାଲୋ କୁହନ୍ତୁ ଆଜ୍ଞା ମୋ ଜନ୍ମ ତାରିଖ ହେଲା 14/10/1987 ଆଜ୍ଞା ସମୟ ସକାଳ 6:20 ସ୍ଥାନ ସ୍ଥାନ ହେଲା ତାଳଚେର ଓକେ କ'ଣ ଜାଣିବାକୁ ଚାହୁଁଛନ୍ତି ଆଜ୍ଞା ମୁଁ ମ୍ୟାଡମ୍ ଆକ୍ଚୁଆଲି ମୁଁ ଯେଉଁ ଜବ୍ କରୁଛି ସେଇ ବିଷୟରେ ଜାଣିବାକୁ ଚାହୁଁଛି ମାନେ ଟିକେ ସାଟିସ୍ଫାଏଡ୍ ରହୁନି ଜବ୍ରେ ଚେଞ୍ଜ କରିବାକୁ ଚାହୁଁଛି ଆଉ ମ୍ୟାଡମ୍ ମ୍ୟାରେଜ୍ ବିଷୟରେ ଟିକେ ଜାଣିବାକୁ ଚାହୁଁଛି କେବେ କ'ଣ ହବ ଠିକ୍ ହବ ଠିକ୍ ଅଛି ସାର୍ ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ କନ୍ୟା ଲଗ୍ନ ଆପଣଙ୍କର ରାଶି ମିଥୁନ ରାଶି କନ୍ୟା ଲଗ୍ନ ଆପଣଙ୍କର ମିଥୁନ ରାଶି ଲର୍ଡ଼ ବୁଧ ଆପଣଙ୍କ ହରସ୍କୋପ୍ରେ ସେକେଣ୍ଡ ହାଉସ୍ରେ ଅଛି ଯେଉଁଥିପାଇଁ କି ବହୁତ ଭଲ ଯୋଗ ବୁଧ ଶୁକ୍ରର କଞ୍ଜକ୍ସନ୍ ନେଉଛି ଏଇଟା ଗୋଟେ ବହୁତ ଭଲ ଯୋଗ କିନ୍ତୁ ଆପଣଙ୍କର 7th ହାଉସ୍ର ଲର୍ଡ଼ ବୃହସ୍ପତି ଯେଉଁଥିପାଇଁ କି ଆପଣଙ୍କର ମ୍ୟାରେଜ୍ ହାଉସ୍ ବୃହସ୍ପତି ବକ୍ରି ଅବସ୍ଥାରେ ଅଛି ଟିକେ ଲେଟ୍ ମ୍ୟାରେଜ୍ର ଆପଣଙ୍କ ସିମ୍ପଟମ୍ସ ରହୁଛି କିନ୍ତୁ ଆପଣଙ୍କର 2022 ମାର୍ଚ୍ଚ ପରେ ପରେ ମ୍ୟାରେଜ୍ର ବହୁତ ଭଲ ସମୟ ଆସିବ ଟିକେ ଲେଟ୍ ରହିବ ଜବ୍ ପାଇଁ ପଚାରୁଛନ୍ତି ଆପଣ 10th ହାଉସ୍କୁ ଦେଖିବା 10th ହାଉସ୍ର ଲର୍ଡ଼ ବୁଧ ସେକେଣ୍ଡ ହାଉସ୍ର ଅଛି ନବାଂଶର ମଧ୍ୟ ବୁଧ ଆପଣଙ୍କର ମୀନ ରାଶିରେ ଅଛି ବହୁତ ଭଲ କଣ୍ଡିସନ୍ରେ ଅଛି ବର୍ତ୍ତମାନ ଯାହା ସମୟ ଚାଲିଛି ଶନିରେ ରାହୁ ଟିକେ ଲେଟ୍ ଆଜ୍ଞା ଆପଣଙ୍କୁ ହେବ କାହିଁକିନା 5th ହାଉସ୍ର ଲର୍ଡ଼ 6th ହାଉସ୍ର ଲର୍ଡ଼ ଆପଣଙ୍କର ଶନି ବିଛା ରାଶିରେ ଶତ୍ରୁ ରାଶିରେ ଅଛି ସେଥିପାଇଁ ଆପଣ ଟିକେ ଲେଟ୍ ହେଉଛି ଆପଣଙ୍କର 2021 ସେପ୍ଟେମ୍ବର ପରେ ପରେ ଜବ୍ରେ ବହୁତ ଭଲ ରହିବ ଜବ୍ରେ ଆପଣଙ୍କର ଟ୍ରାନ୍ସଫର୍ ମଧ୍ୟ ହେବ ବହୁତ ଭଲ ଜାଗାରେ ଆପଣଙ୍କର ପୋଜିସନ୍ ରହିବ ଆଜ୍ଞା ଶ୍ରୀନିବାସ ବାବୁ କଟକରୁ ଯୋଡ଼ି ହୋଇଛନ୍ତି ଆଜ୍ଞା ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ କମ୍ ପ୍ରଶ୍ନ ରହିଛି ରଖିବେ ଆଉ ପ୍ରଶ୍ନ ସହିତ ଆପଣଙ୍କର ଜନ୍ମ ତାରିଖ ସ୍ଥାନ ଆଉ ସମୟ କ'ଣ ଥିଲା କହିବେ ହ୍ୟାଲୋ 29/4/1987 ଆଜ୍ଞା ହ୍ୟାଲୋ ଆଜ୍ଞା କୁହନ୍ତୁ ଆଜ୍ଞା ମୋ ଜନ୍ମ ତାରିଖ ହଉଛି 29/4/1987 ଆଜ୍ଞା ଆଉ ଜନ୍ମ ସମୟ ହଉଛି 9:25 ସକାଳ କଟକ ଜିଲ୍ଲା ଓକେ କ'ଣ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନଟି ହେଉଛି ଯେ ମୋର ପ୍ରଫେସନାଲ ଲାଇଫ ଚାକିରି ଏସବୁ ଜିନିଷରେ କାହିଁକିନା ଗୋଟେ ସେଟେଲମେଣ୍ଟ କିଛି ଆସୁନି କ'ଣ କରାଯାଇ ପାରିବ ଓକେ
ଠିକ୍ ଅଛି ସାର୍, ଆପଣଙ୍କ ହରୋସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ, ଆପଣଙ୍କ ରାଶି ମେଷ ରାଶି, କୃତିକା ନକ୍ଷତ୍ର ମେଷ ରାଶି 3/1, ଆପଣଙ୍କ ହରୋସ୍କୋପ୍ରେ ଲଗ୍ନାଧିପତି ବୁଧ ଆପଣଙ୍କର 11th ହାଉସ୍ରେ ସୂର୍ଯ୍ୟ ବୁଧ ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ଯେଉଁଟାକି ବହୁତ ଭଲ ଯୋଗ। ବୁଧ କିନ୍ତୁ ଅସ୍ତ ରହୁଛି, ଯେଉଁଥିପାଇଁ କି ଆପଣ ଟିକିଏ ଅସୁବିଧା ହେଉଛି, ଷ୍ଟ୍ରଗଲ୍ କରୁଛନ୍ତି। ବର୍ତ୍ତମାନ ଯାହା ସମୟ ଚାଲିଛି, ରାହୁ ଦଶାର କେତୁ ଅନ୍ତର୍ଦଶା 2021 ମେ ପର୍ଯ୍ୟନ୍ତ ଚାଲିବ। 2021 ମେ ପରେ ଆପଣଙ୍କର ରାହୁରେ ଶୁକ୍ର ଚାଲିବ। ଶୁକ୍ର ଆପଣଙ୍କ ଜାତକର 10th ହାଉସ୍ରେ ଉଚ୍ଚ ଅବସ୍ଥାରେ ଅଛି, ଯେଉଁଟାକି ବହୁତ ଭଲ ଯୋଗ। ଆପଣଙ୍କର ସେ ସମୟରେ ଫ୍ୟୁଚର୍ ଭଲ ଅଛି, ଜବ୍ରେ ମଧ୍ୟ ବହୁତ ଭଲ ଆପଣଙ୍କର ପୋଜିସନ୍ ଆସିବ। ଗୋଟେ ଜିନିଷ କରନ୍ତୁ, ଆପଣଙ୍କୁ ଶୁକ୍ରକୁ ଟିକିଏ ଆପଣ ଟିକିଏ ପ୍ରମୋଟ୍ କରିପାରିବେ। ଆପଣ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଆପଣ ହ୍ୱାଇଟ୍ ସାଫେର୍ ପିନ୍ଧନ୍ତୁ, ଯେଉଁଟାକି 6 କ୍ୟାରେଟ୍ର। ଶୁକ୍ରବାର ଦିନ ବହୁତ ଭଲ ଆସିବ ଫ୍ୟୁଚର୍ ଆପଣଙ୍କର। ଆଜ୍ଞା, ତେବେ ଆମେ ଯେମିତି ବିବାହକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଆସୁଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି କେବେ ତାଙ୍କ ବିବାହ ହେବ, ତ ବିବାହର ସମୟ ନିର୍ଦ୍ଧାରଣ ପାଇଁ ଜାତକ ମ୍ୟାଚିଂର କ'ଣ ଆବଶ୍ୟକତା ରହିଛି? ଆଜ୍ଞା, ବିବାହରେ ଯେତେବେଳେ ଆମେ ଉଭୟ ପରିବାର ତରଫରୁ ବିବାହରେ ଆପଣ କନଫର୍ମ ହେଉଛନ୍ତି କି ଏ ଜାଗାରେ ଆମର ମ୍ୟାରେଜ୍ ହେବ, ସେଥିପାଇଁ ଫାଷ୍ଟ ଇନିସିଆଲି ଆମକୁ ଦେଖିବାକୁ ପଡ଼ିବ ମ୍ୟାଚିଂ। ମ୍ୟାଚିଂରେ ବିଶେଷ କରି ଅଷ୍ଟ ମେଳାପକୁ ଦେଖାଯାଏ, ବର୍ଣ୍ଣ ବତ୍ସ୍ୟ ତାରା ଜନି ଗ୍ରହ ମୈତ୍ରୀ ଗଣ ଭୋକୁଟ ନାଡ଼ି, ଏଇ ଯେଉଁ ଜିନିଷଗୁଡ଼ା ସବୁ ଆମେ ଦେଖିବା କେତେ ପଏଣ୍ଟ ରହୁଛି। ବିଶେଷ କରି 36 ପଏଣ୍ଟ ମ୍ୟାକ୍ସିମମ୍ ତା'ର ପଏଣ୍ଟ, କିନ୍ତୁ ବିଶେଷ କରି 50% 55% ରହିଲେ ନର୍ମାଲ୍ ଆମେ କରିପାରିବା, ଆଗକୁ ଯାଇପାରିବା। ଏହା ପରେ ମଧ୍ୟ ଆମେ ଦେଖିବା ଦରକାର 7th ହାଉସ୍ର କଣ୍ଡିସନ୍ କ'ଣ ଅଛି। ଆପଣଙ୍କ ହରୋସ୍କୋପ୍ରେ 7th ହାଉସ୍ର ଲର୍ଡ଼ ଯାହାକୁ ମ୍ୟାରେଜ୍ କରୁଛନ୍ତି ତାଙ୍କର ହରୋସ୍କୋପ୍ରେ କେମିତି ପୋଜିସନ୍ ନେଉଛି, ମ୍ୟାରେଜ୍ ପାର୍ଟନର୍ଙ୍କ ହରୋସ୍କୋପ୍ରେ 7th ହାଉସ୍ର ଲର୍ଡ଼ ଆପଣଙ୍କ ହରୋସ୍କୋପ୍ରେ କେମିତି ପୋଜିସନ୍ ରଖୁଛି, ଏହାକୁ ଦେଖିକି ଆପଣ ମ୍ୟାରେଜ୍ କରନ୍ତୁ, ବହୁତ ଭଲ ରହିବ ଫ୍ୟୁଚର୍ ଆପଣଙ୍କ ପାଇଁ। ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି ବାଲେଶ୍ୱରରୁ ଅତୁଲ, ଆଜ୍ଞା ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ତାରିଖ ସ୍ଥାନ ସମୟ କ'ଣ ଥିଲା କହିବେ? 11:45। ଜବ୍ ପାଇଁ ଜାଣିବାକୁ ଚାହୁଁଥିଲି, ଜବ୍ କେବେ ହବ, ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି ସାର୍, ଆପଣ ହରୋସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଆପଣଙ୍କର 6th ହାଉସ୍ରେ ଉଚ୍ଚ ହୋଇକି ଅଛି, ନବାଂଶରେ ମଧ୍ୟ ଶୁକ୍ର ସ୍ୱଗୃହ ଅବସ୍ଥାରେ ଅଛି, ଗୋଟେ ବହୁତ ଭଲ ଯୋଗ। ଆପଣଙ୍କ ରାଶି କର୍କଟ ରାଶି, ଆଶ୍ଳେଷା ନକ୍ଷତ୍ର କର୍କଟ ରାଶି ଆପଣଙ୍କର, ଆପଣଙ୍କ ରାଶିଆଧିପତି ଚନ୍ଦ୍ର ବୃହସ୍ପତି କେତୁର ଯୋଗ ରହୁଛି, ଯେଉଁଟାକି 10th ହାଉସ୍ରେ ଟିକିଏ ଲେଟ୍ର ଡ୍ୟୁରେସନ୍ ରହୁଛି ଆପଣଙ୍କର। ବର୍ତ୍ତମାନ ଯାହା ସମୟ ଚାଲିଛି, ଶୁକ୍ର ଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲିଛି 2021 ଫେବୃଆରୀ ପର୍ଯ୍ୟନ୍ତ, ବର୍ତ୍ତମାନ ସମୟ ଏତେ ଭଲ ନାହିଁ। ଆଗକୁ ବର୍ତ୍ତମାନ ଯାହା ବି ସମୟ ଚାଲିବ 2021 ଫେବୃଆରୀ ପରେ ପରେ ଆପଣ ପ୍ରୋସେସ୍ କରିପାରିବେ, କିନ୍ତୁ ଆପଣ ଟିକିଏ ଦେଖନ୍ତୁ, ଟିକିଏ ପାର୍ଟ ଟାଇମ୍ଲି ଆପଣ କିଛି ବିଜନେସ୍ କରିପାରିବେ। ଜବ୍ ଆପଣଙ୍କର ପ୍ରାଇଭେଟ୍ରେ ଦେଖନ୍ତୁ, ବହୁତ ଭଲ ଜବ୍ ଅଛି ଆପଣଙ୍କ ପାଇଁ, ଟ୍ରାଏ କରନ୍ତୁ, ଫ୍ୟୁଚର୍ ଭଲ ଅଛି ଆପଣଙ୍କ ପାଇଁ। ଆଜ୍ଞା, ଆଉ ଜଣେ କଲ୍ ହେଇଛନ୍ତି ଜଟଣୀରୁ ଦୀପ୍ତିମୟୀ ଜେନା, ଆଜ୍ଞା ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି କହିବେ ଆଉ ତା ସହିତ ଆପଣ ଜନ୍ମ ତାରିଖ ସ୍ଥାନ ଆଉ ସମୟ କ'ଣ ଥିଲା କହିବେ? ଆଜ୍ଞା ଆଜ୍ଞା କୁହନ୍ତୁ, ମୋର ହଉଛି 1998। ଆଜ୍ଞା, ସମୟ? ସମୟ 1:05। ଦିନ 1:05? ଆଜ୍ଞା। ଓକେ, କି ବାର ଥିଲା ମ୍ୟାଡମ? ମୋର ଟିକେ ଜବ୍ ବିଷୟରେ ଜାଣିବାର ଅଛି, ବାହାଘର ବିଷୟରେ ଟିକେ ଜାଣିବାର ଅଛି। ଠିକ୍ ଅଛି ମ୍ୟାଡମ୍, ଆପଣ କୋଉ ବାର ଜନ୍ମ ହୋଇଛନ୍ତି ମନେ ଅଛି? ବୁଧବାର, ମାର୍ଗଶିର ମାସ ବୁଧବାର। ଆଚ୍ଛା ଆଚ୍ଛା ଆଚ୍ଛା, ଦିନ ନା ରାତି ମ୍ୟାଡମ୍? ଦିନ ମ୍ୟାଡମ୍। ଆପଣଙ୍କର ଗୁରୁବାର ଆସୁଛି? ଆଜ୍ଞା। ବୁଧବାର କି ଗୁରୁବାର? ଆଜ୍ଞା ଆଜ୍ଞା, ବୁଧବାର କି ଗୁରୁବାର ଆପଣ କନଫର୍ମ ଟିକେ କରିବେ? ମୋର ବୁଧବାର, ବୁଧବାର 1:05। ନାଇଁ ମ୍ୟାଡମ୍, ଆପଣଙ୍କର ଆଉ ଥରେ କୁହନ୍ତୁ ଡେଟ୍ ଅଫ ବାର୍ଥ। 5 ନଭେମ୍ବର। 5 ନଭେମ୍ବର ତ? ଆଜ୍ଞା, ନା ନା, 25 ନଭେମ୍ବର। ହ୍ୟାଲୋ। ଆଜ୍ଞା ମ୍ୟାଡମ୍, ଆପଣ ଟିକେ କନଫର୍ମ କରି କୁହନ୍ତୁ, 25 ନଭେମ୍ବର କନଫର୍ମ ତ? ଆଜ୍ଞା ଆଜ୍ଞା, 25 ନଭେମ୍ବର 1998 ବୁଧବାର। ଠିକ୍ ଅଛି ମ୍ୟାଡମ୍, ଆପଣ ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ ମ୍ୟାଡମ୍।
ଆଜ୍ଞା, ମୋର ମାନେ ଜବ୍ ବିଷୟରେ କିଛି ଜାଣିବାର ଅଛି, ମୋର ଆଗାମୀ ମାନେ ମୋର କିଛି ଜବ୍ କରିବାର ଅଛି ନା ନାହିଁ? କଣ ପଢିଛନ୍ତି ମ୍ୟାଡମ ଆପଣ? ମୋର ଗ୍ରାଜୁଏସନ। ଆଚ୍ଛା ଆଚ୍ଛା, ଠିକ ଅଛି। ହରସ୍କୋପ ଦେଖିବା ଆପଣଙ୍କର, ଆପଣଙ୍କର ଲଗ୍ନ ଆପଣଙ୍କର ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କର ଥାର୍ଡ ହାଉସରେ ବକ୍ରି ହେଇକି ଅଛି। ଜବ୍ ପାଇଁ ପଚାରୁଛନ୍ତି। ଟେନ୍ଥ ହାଉସକୁ ଦେଖିବା, ଟେନ୍ଥ ହାଉସର ଲର୍ଡ଼ ଏଇଟ୍ ହାଉସରେ ଅଛି। ଟେନ୍ଥ ହାଉସରେ ଆପଣଙ୍କର ସୂର୍ଯ୍ୟ ଶୁକ୍ର ବୁଧର କଞ୍ଜକ୍ସନ୍ ହେଉଛି, ଗୋଟେ ବହୁତ ଭଲ ଯୋଗ। ଜବ୍ର ପାଇଁ ବର୍ତ୍ତମାନ ଯାହା ସମୟ ଚାଲିଛି, ରାହୁରେ କେତୁ ଆପଣଙ୍କର 2021 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ, ଏ ସମୟ ଭଲ ନାହିଁ। ମାର୍ଚ୍ଚ ପରେ ବହୁତ ଭଲ ଯୋଗ ଆପଣଙ୍କର ଆସୁଛି। ଭାଗ୍ୟାଧିପତି ଶୁକ୍ରର ଯୋଗ ଆସୁଛି, ଆପଣଙ୍କୁ ବହୁତ ଭଲ ଜବ୍ ମିଳିବ। ଫ୍ୟୁଚର୍ ମଧ୍ୟ ବହୁତ ଭଲ ଅଛି। ଆପଣ ଗୋଟେ ଜିନିଷ କରନ୍ତୁ, ଟିକେ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ପ୍ରତ୍ୟେକ ଦିନ। ଓଂ ଖାଂ ଖିଂ ଖଂ ଶ ଶନିଶ୍ୱରାୟ ନମଃ। ବ୍ଲାକ୍ କଲର୍କୁ ଏଭଏଡ୍ କରନ୍ତୁ, କାହିଁକି ନା ଶନି ଆପଣଙ୍କ ହରୋସ୍କୋପ୍ରେ ନେଗେଟିଭ୍ ଅଛି। ଆଜ୍ଞା, ଆଜି ଜଣେ କଲର୍ ଅଛନ୍ତି ବିଜୟ କୁମାର ଯାଜପୁରରୁ। ଆଜ୍ଞା କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି? ପ୍ରଥମତଃ ସ୍ୱାଗତ ଜଣାଇବି। ପ୍ରଶ୍ନ ସହିତ ଆପଣଙ୍କର ଜନ୍ମ ତାରିଖ, ସ୍ଥାନ, ସମୟ କ'ଣ ଥିଲା କହିବେ? ଜନ୍ମ ଯାଜପୁରରୁ। ଜନ୍ମ ସମୟ କଣ ଥିଲା? ପାଞ୍ଚଟା ପନ୍ଦର ପରେ ଟିକେ କନଫର୍ମ କହୁଥିଲେ, ସନ୍ଧ୍ୟାବେଳେ ଜନ୍ମ ହେଇଥିଲା, ସନ୍ଧ୍ୟା ଆଳତୀ ସମୟରେ। ଆଜ୍ଞା, ଆମକୁ ଜନ୍ମ ସମୟ ସଠିକ ଦରକାର, ନହେଲେ ପ୍ରେଡିକ୍ସନ ଭୁଲ ହବ। ସେଇଟା ତ ଜାତକରେ ଲେଖା ହେଇଛି 5:30 ଦେଖନ୍ତୁ, ତ ଏତେ ପର୍ଟିକୁଲାର ଡେଟ୍ଟା ତ ଦେଇନାହାନ୍ତି, ସେତେବେଳେ ତ ଏତେ ରେଷ୍ଟ୍ରିକ୍ସନ ନଥିଲା। ସାର୍ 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 ଆପଣଙ୍କ ରାଶି କୁହନ୍ତୁ ସାର୍। ଆପଣଙ୍କର ମକର ରାଶି। ଆଜ୍ଞା ଆଜ୍ଞା, ଠିକ୍ ଅଛି। ଆପଣଙ୍କ ହରୋସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ଆପଣଙ୍କର ଥାର୍ଡ଼ ହାଉସ୍ରେ ବକ୍ରି ଅବସ୍ଥାରେ ଅଛି, ଯେଉଁଟାକି ଟିକିଏ ପ୍ରତ୍ୟେକ କାମରେ ଲେଟ୍ର ସମ୍ମୁଖୀନ ହେଉଛନ୍ତି ଆପଣ। ବର୍ତ୍ତମାନ ଯାହା ବି ସମୟ ଚାଲିଛି, ଶନି ଦଶରେ ବୃହସ୍ପତି ଅନ୍ତଃଦଶା ଚାଲିଛି, ଆପଣଙ୍କର ଫ୍ୟୁଚର୍ ଭଲ ଅଛି। ବର୍ତ୍ତମାନ ଯାହା ସମୟ ଆସିବ ଆଗକୁ 2021 ସେପ୍ଟେମ୍ବର ପରେ ପରେ ଫ୍ୟୁଚର୍ ଆପଣଙ୍କର ଭଲ ଅଛି, ପ୍ରତ୍ୟେକ ଦୃଷ୍ଟିକୋଣରୁ ବହୁତ ଭଲ ରହିବ। ଗୋଟେ ଜିନିଷ ଆପଣ କରନ୍ତୁ, ଆପଣଙ୍କ ହରୋସ୍କୋପ୍ରେ 8th ହାଉସ୍ର ଲର୍ଡ଼ ଚନ୍ଦ୍ର ନେଗେଟିଭ୍ ଇନ୍ଫ୍ଲୁଏନ୍ସରେ ଅଛି, ଯେଉଁଥିପାଇଁ କି ଆପଣ ପ୍ରତ୍ୟେକ ସୋମବାର କଞ୍ଚା କ୍ଷୀର ଆପଣଙ୍କର ନାମ ଗୋତ୍ରରେ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଚଢ଼ାନ୍ତୁ, ବହୁତ ଭଲ ରହିବ ଫ୍ୟୁଚର ଆପଣଙ୍କ ପାଇଁ। ଆଜ୍ଞା, ତେବେ ଆଜି ବହୁତ ଦର୍ଶକ ଆମକୁ କଲ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇବା। ତେବେ ଆଜି ଯେମିତିକି ଆମେ ବିବାହର ସମୟକୁ ନେଇକି ଆଲୋଚନା କରୁଥିଲେ, ଅନେକ କଲ୍ ମଧ୍ୟ ଆସିଛି, ସେମାନେ ଚାହୁଁଛନ୍ତି ଜାଣିବାକୁ କି ତାଙ୍କର ବିବାହର ସମୟ କେବେ ଆସିବ। ତେବେ ବିବାହର ସମୟକୁ ନେଇକି ଯାହା ବି ସବୁ ଦ୍ୱନ୍ଦ୍ୱ ଆସେ, ଯାହା ବି ସବୁ ପ୍ରୋବ୍ଲେମ୍ସ ଆସେ, ତାର ସବୁ ପ୍ରତିକାର କ'ଣ ରହିଛି? ଆଜ୍ଞା, ବିବାହ ଆମେ ଦେଖିବା, ପ୍ରଥମେ ପ୍ରତିକାର ତ ଆମେ ଚର୍ଚ୍ଚା କରିଛନ୍ତି। ବିବାହ ପାଇଁ ଆମେ ଦେଖିବା, ବିବାହ ଆମର କେବେ ହେବ, ତ 7th ହାଉସ୍ ଏବଂ ଲଗ୍ନର ଭାଗ୍ୟ ହାଉସ୍ ମାନେ ଆପଣଙ୍କର 9th ହାଉସ୍ର 7th ହାଉସ୍ର ଲଗ୍ନର ଯେତେବେଳେ ଦଶା ଆସିବ, ତ ସେତେବେଳେ ହିଁ ମ୍ୟାରେଜ୍ ହେଇଥାଏ। ଗୋଚର ଯେତେବେଳେ ଆମେ ଟ୍ରାଞ୍ଜିଟ୍ ଦେଖିବା, 7th ହାଉସ୍ ଉପରେ ବୃହସ୍ପତି ଶନିର ଯେତେବେଳେ ଟ୍ରାଞ୍ଜିଟ୍ ହୁଏ, ସେତେବେଳେ ମ୍ୟାରେଜ୍ ହୁଏ। ଆପଣଙ୍କ ହରୋସ୍କୋପ୍ରେ ଆପଣ ଦେଖନ୍ତୁ, ମ୍ୟାଚିଂ ଭଲ ଭାବରେ କରନ୍ତୁ, ତାପରେ ଆପଣ ଟିକିଏ ଦେଖନ୍ତୁ ଚନ୍ଦ୍ରଶୁଦ୍ଧି ଆପଣଙ୍କର, ବୃହସ୍ପତି ଶୁଦ୍ଧି, ବିଶେଷ କରି ଫିମେଲ୍ ଇଣ୍ଡିଭିଜୁଆଲ୍ଙ୍କର ବୃହସ୍ପତି ଶୁଦ୍ଧି ଦେଖନ୍ତୁ, ମେଲ୍ ଇଣ୍ଡିଭିଜୁଆଲ୍ଙ୍କର ସୂର୍ଯ୍ୟ ଶୁଦ୍ଧି ଦେଖନ୍ତୁ, ଉଭୟଙ୍କର ଚନ୍ଦ୍ର ଶୁଦ୍ଧି ଦେଖନ୍ତୁ, ତାପରେ ଆପଣ ଦେଖନ୍ତୁ ଆପଣଙ୍କର ତାରିଖ ବହୁତ ଭଲ, ଆପଣଙ୍କ ମୁହୂର୍ତ୍ତ ଦେଖନ୍ତୁ। ଏହା ସହିତ ଆପଣ ପ୍ରତିକାର, ବିଶେଷ କରି ଆପଣଙ୍କୁ ଯାହା ବି ନେଗେଟିଭ୍ ଯୋଗ ରହୁଛି, ଯେମିତିକି ମାଙ୍ଗଲିକ ଯୋଗ ରହୁଛି ଯେଉଁଟାକି ଆମେ ଚର୍ଚ୍ଚା କରିଛନ୍ତି, ମଙ୍ଗଳଚଣ୍ଡୀ କରନ୍ତୁ, ଯେଉଁଟାକି ନେଗେଟିଭ୍ ଆପଣଙ୍କର କିଛି ବକ୍ରି ପ୍ଲାନେଟ୍ଙ୍କର ପ୍ରଭାବ ରହୁଛି ମ୍ୟାରେଜ୍ ହାଉସ୍ ଉପରେ, ଲେଟ୍ ଡ୍ୟୁରେସନ୍ ନେଉଛି, ସେଥିପାଇଁ ଆପଣ ମହା ଆପଣଙ୍କର ଯେଉଁ ଗୌରୀ ମନ୍ତ୍ର ଅଛି, ମହାଗୌରୀ ମନ୍ତ୍ର, ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ, ଏ ମନ୍ତ୍ରକୁ ଆପଣ ଚଣ୍ଡୀ କିମ୍ବା ଶତରୁଦ୍ରୀରେ ସମ୍ପୁଟ କରନ୍ତୁ, ଯେଉଁଥିପାଇଁ କି ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଆସିବ, ଫ୍ୟୁଚର୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜିର ଆଲୋଚନା ବିଷୟବସ୍ତୁ ଥିଲା ବିବାହର ସମୟ। ତ ବିବାହର ସମୟକୁ ନେଇକି ମଧ୍ୟ ଆମ ମନରେ ଅନେକ ଆଶଙ୍କା ରହିଥାଏ, ଅନେକ ଆଶା ରହିଥାଏ, ତାକୁ ନେଇକି ଆଜି ଆଲୋଚନା କଲୁ। ଅନେକ କଲ୍ ବି ଆସିଥିଲା, ସେମାନଙ୍କୁ ଧନ୍ୟବାଦ ଜଣାଇବା ଆମ କଲର୍ମାନଙ୍କୁ। ଚଳିତ ସପ୍ତାହର ବିଷୟବସ୍ତୁ ଥିଲା ବିବାହର ସମୟ। ଆଜି ସେ ବିଷୟବସ୍ତୁ ସରିଲା, ଆଗାମୀ ସପ୍ତାହରେ ଆଉ ଏକ ନୂଆ ବିଷୟବସ୍ତୁ ସହିତ ଆଉ କିଛି ସେ ବିଷୟବସ୍ତୁରେ କ'ଣ କ'ଣ କାରଣ ରହିପାରେ, କ'ଣ କ'ଣ ପ୍ରତିକାର ରହିପାରେ, ସେସବୁ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ସମୟ ସରିଛି, ରହୁଛୁ, ନମସ୍କାର।